हेलो फ्रेंड्स आज हम जो हैरापुर मेलन आज्ञा चलो देखिए केते बड़ा एटू मैक्सिमम 35 धरो 35 ओके 35 लीटर चलो देखियो आपण हम साथे जुड़ी तापर समस्त देखौ छु बहुत यात्रा मंगल हो जय जगन्नाथ प्रेम से बोलो हरि बोल चलो वर्तमान आपण को देखाई देबु कुकुर केमदी मुतुची चल रात्रि देखा हो मिलन केते सेठी 108 मेल होछंदी हां हां 108 दल ना कोन कहउछन 108 दल ना 108 दल मिलन सेठी देखिबा रास्ता में बुलिए से पड़े हाँ रास्ता ही बुलिए हो जाए हाँ रेडी चलो ये आगे शॉर्टकट रास्ता जाने चलो चलो मंदिर हाँ मंदिर गाड़ी की फेरार ना कुआरे वाला अरे आगो गाड़ी का गाड़ी किसी ना है वो से कारू कार बस अरे बाप रे एक्सीडेंट चलो भाई साहब आम जी आमर चीफ मिनिस्टर बाबू मिस्टर नवीन बाबू रोशन चलो पहुँची जा चलो गोटे कौन फ्लाईओवर चढ़ी चलो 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 ओवरटेक करो कौन किए जीव कह गहली कि गहली रे चलो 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 पार्टी को रोके पर भला एट आगे भाई एट देखो सीट आगे जाऊँगी एट भाई बैग और लगी देखुन अरे भाई एट रे आगे रे
ଏତେ ଟାଇମ୍ ପରେ ଗୋଟେ ମିଳିଲା। ଆଜି ତଥାପି ଘରେ ଜଣା ପଡୁନି 8 ବର୍ଷ ପଠୁ କେମିତି କହ ଘଣ୍ଟାଟା କହିଲି ପରା ବସିଲା ବାହାରିଆ ଗାଡ଼ି ରଖିବା ପାଇଁ ଘଣ୍ଟାଟେ ଲାଗିଲାନି ଗାଡ଼ିଟା ରଖିବା ପାଇଁ। ବଡ଼ ଫେମସ୍ ଏଇଟା କାନୁ ଭାଇ କୁଆଡ଼େ ଗଲେ ହରିପୁର ବସେଇଲେ କ'ଣ ବାଗେଇକି ଅଛି ନା କେତେ ବାଳ
आराम से लेने का। ସାଇଜ ଠିକ ଅଛି ଯେ ତମେ ନବ ନା ଗୋଟେ ହଁ ତ ଏଇ ଗୋଟେ ହ୍ୱାଇଟ୍ କଲର୍ ଆଣ ଗୋଟେ ସେଥିରୁ ଡର ନାହିଁ ବୁଝିବା ବୁଲା ସରିଲା ହେଲେ ଏପର୍ଯ୍ୟନ୍ତ ଠାକୁର ଆସିନାହାନ୍ତି ଆମକୁ ଟାୟାର୍ଡ ଲାଗିଲାଣି ଆମେ ଘରକୁ ଯାଉଛୁ ପୁଅରୁ ବାସ୍ ଏତିକି ଖାଲି ଠାକୁର ଦେଖିପାରିଲୁନି ବାକି ମେଳନା ବୁଲି ସାରିଲୁ ଆଉ କୋଉଠି ଠାକୁର ଆସିଥିଲେ ଠାକୁର ଆସିଥିଲେ ଆମେ ପଳେଇ ଆସୁଛୁ ନା ତମେ ବାଉଳି ଅଛ ଆମେ ଝୁମକା କିଣିବାକୁ ଆସିଥିଲୁ ମୁଁ କହିଲି ଆସିବୁ ଆମେ ଝୁମକା କିଣିବାକୁ ଆସିଥିଲୁ ବହୁତ ପ୍ରକାର ଝୁମକା କିଣିଲୁ ମୁଁ ଗୋଟେ ମଙ୍ଗଳସୂତ୍ର କିଣିଛି କାଲି ପିନ୍ଧେଇବି ଭାଉଜ ଆସିବେ ରୋଷେଇ ବାସେଇ କରିବେ ଇଏ ପିନ୍ଧିବ ଭଲ ହବ କୋଉଠିକି ହବ ହଁ ଆଉ କ'ଣ ଯାହାକୁ ପିନ୍ଧାବ ସିଏ ନ ଆସିଲେ କେମିତି ହବ ସିଏ ପିନ୍ଧିବ ଭାଉଜ ଆସିବ ବୁଝ ପୁରା ଘରକୁ ଯିବା ଜଗନ୍ନାଥ ସରିଲା ଆଉଟ୍ ଅଫ୍ ରେଞ୍ଜ ସରିଲା ବୁଲିବା ସଫଳ ହେଲା ମଙ୍ଗଳ ହେଲା ଗଲେ ଘରେ ଶୋଇବା ଟାଙ୍କ ଟେକି ପିଲାମାନେ ଥକି ଗଲେଣି ପିଲା କହିଲେ ଘରକୁ ପଳେଇବା ବୋଲି ବିଦାୟ ନେଉଛୁ ଏବେ ହେଇଛି 5ଟା ହେଲା ଘଣ୍ଟାରେ ଲାଗିବ ଧୂଳି ଜମିକି ଅଛି ଏ ସିଟ୍ରେ ଗାମୁଛା ମଇଳା ହେଇଯିବ ଗାମୁଛା ମଇଳା ହେଇଯିବ ହଉ ମୋର କେତେ 33 ନମ୍ବର ପ୍ୟାଣ୍ଟ ସାର୍ଟ ସବୁ ନେଳି ହେଲା ମୋର 32 ତମର ଏ ମିଶା ଏଇଠି ମିଶି ଦଉନି ଏଇଟା 33 ଇଏ ହେଲା 32 ନିଅ 32 ନିଅ ହଁ 33 ତମର ଧର ଏଇଟା 30 ଦେଲୁ 30 ଏ ଅନ୍ଧାର କଣ ହେଲାଣି ଏ କ'ଣ ଲେଖା ହେଇଛି କେତେ ଏଇଟା କେତେ ଲେଖା 30 ଟଙ୍କା ଏଇଟା କେତେ ଲେଖା ହେଇଛି 50 କହୁନୁ ଖାଲି 25 କିଲୋ କିଣି ଜାଣି ଓହୋ 50 ନା ରେଡି ବାହାରିବା ସକାଳେ ଯାଇ ଚାଲିବ ବୁଝିଲ ଆମର ଆଗରେ ଚାଲ चलो चलो चलो